ଆଜ୍ଞା ଆକାଶ ପାଠକକୁ 3 ଦିନ ହେଲାଣି ରିମାଣ୍ଡରେ ନେଲେଣି, କିନ୍ତୁ ଆମେ ଯିଏ ଆଇଓ ତାଙ୍କର ଅରୁଣ କୁମାର ସ୍ୱାଇଁ ଯିଏ ଅଛନ୍ତି, ଆମେ ତାଙ୍କୁ କନଷ୍ଟାଣ୍ଟଲି ଆପ୍ରୋଚ୍ କରୁଛୁ। କୁହନ୍ତୁ ଯେ ଆକାଶ ପାଠକକୁ କେଉଁଠି ରଖିଛନ୍ତି? ତାଙ୍କର ଗୋଟେ ସାମ୍ବିଧାନିକ ଅଧିକାର ଅଛି ଯେ ଜଣେଇବେ ଯେ ଆକ୍ୟୁଜ୍ଡକୁ କେଉଁଠି ରଖାହେଇଛି। ଇଣ୍ଟରୋଗେସନ୍, ରାଇଟ୍ ଟୁ ଇଣ୍ଟରୋଗେସନ୍ ଆପଣଙ୍କର ତା ଭିତରେ ଆପଣଙ୍କ CRPCରେ ଆପଣଙ୍କ ରାଇଟ୍ ଦିଆହେଉଛି ଯେ ଯେତେବେଳେ ବି ଆକ୍ୟୁଜ୍ଡକୁ ଧରିବେ, ଆକ୍ୟୁଜ୍ ଯେତେବେଳେ ବି କହିବ ତାଙ୍କୁ ତାଙ୍କ ଲୟର୍ର ପ୍ରେଜେନ୍ସ ଦରକାର। ଆଉ ଲୟର୍ର ପ୍ରେଜେନ୍ସ ଗୋଟେ ସାମ୍ବିଧାନିକ ରାଇଟ୍, Article 22ରେ ବି କହୁଛି, ଆଉ Under 41 Section 41D ବି କହୁଛି CRPCରେ। କିନ୍ତୁ ଆମେ କନଷ୍ଟାଣ୍ଟଲି ଫଲୋ ଅପ୍ କରୁଛୁ, ଏ ଯାଏଁ ଆମେ ଜାଣିପାରୁନୁ। ଆଜି ଥାର୍ଡ଼ ଡେ ହେଲାଣି, ଥାର୍ଡ଼ ଡେ ସରିବାକୁ ବସିଲାଣି, ଆମେ ଜାଣି ହିଁ ପାରୁନୁ ଯେ ଆପଣଙ୍କର ଆକ୍ଚୁଆଲ ଆକାଶ ପାଠକ ଅଛି କେଉଁଠି। ସେମାନେ ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେଇଦେଲେଣି ଯେ ସେ ଆକ୍ସେପ୍ଟ କରିସାରିଲାଣି, କ'ଣ କଲାଣି, ଆମେ ଜାଣି ହିଁ ପାରୁନୁ ସେ କେଉଁଠି ଅଛି। ଆଜ୍ଞା, ଏଇଟା ବ୍ଲେଟେଣ୍ଟ ମିସ୍ୟୁଜ୍ ଅଫ୍ ଷ୍ଟେଟ୍ ପାୱାର, ଏମିତି ହେଲେ କେମିତି ହେବ? ଆଉ ଆମେ ଆପଣ ଆଜ୍ଞା, ମୁଁ 4ଟା ବେଳକୁ ମୋତେ ଫୋନ୍ କଲେ, ମୋତେ କହିଲେ ଯେ ମୁଁ 15 ମିନିଟ୍ରେ ଆପଣଙ୍କୁ ଜଣାଉଛି ଯେ ସେ କେଉଁଠି ଅଛି। ମୁଁ ପଚାରିଲି ଆପଣ ମୋତେ ଜଣାନ୍ତୁ ଯେ କେଉଁଠି ଅଛି, ମୁଁ ଆସିଯିବି କେଉଁଠି ଇଣ୍ଟରୋଗେସନ୍ ହେଉଛି। ମୋତେ କହୁଛନ୍ତି ଯେ ମୁଁ DCP ବାବୁ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ମୁଁ ଆପଣ ପଚାରିଲି ଆଜ୍ଞା, DCP ବାବୁଙ୍କର କ'ଣ ଦରକାର? ଇଣ୍ଟରୋଗେସନ୍ ଅଛି, ଇଣ୍ଟରୋଗେସନ୍ ହେବ, ମୁଁ ସାଇଡ଼୍ରେ ବସିବି ତାଙ୍କର, ଜାଣିବା ତାଙ୍କର, କାରଣ ହ୍ୟୁମାନ୍ ରାଇଟ୍ ଭାଇଲେସନ୍ ହେବ ବୋଲି ତ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛି। କିନ୍ତୁ ଏ ଯାଏଁ ସେମାନେ କହୁନାହାନ୍ତି। ତାପରେ ଆଉ ଥରେ ଫୋନ୍ କଲି, ତାପରଠୁ ମୋର ଆଉ ଫୋନ୍ ଉଠାଉନାହାନ୍ତି ସେ। ମୁଁ ଆଜ୍ଞା 2 ଘଣ୍ଟା ହେଲାଣି କମିଶନରେଟ୍ ପୋଲିସ ବାହାରେ ଠିଆ ହେଇଛି ଥଣ୍ଡାରେ, ଆଉ ସେମାନଙ୍କୁ ଜଣାନ୍ତି। ଆପଣ ଭାବୁଛନ୍ତି, ଯଦି ଭାବନ୍ତୁ ଲୟର୍କୁ ଯଦି ସେମାନେ ଏତେ ହାରାସ୍ କରିପାରୁଛନ୍ତି, ସେମାନେ ଆକ୍ୟୁଜ୍କୁ କ'ଣ କରିପାରୁଥିବେ? ଆଜ୍ଞା, ଆମେ ହାଇକୋର୍ଟକୁ ମୁଭ୍ କରିବୁ, ଏହାପରେ ଆଉ କିଛି ବାଟ ନାହିଁ। Article 22ରେ ତାଙ୍କର ଗୋଟେ ରାଇଟ୍, ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ ଏହା ଯେ ଯେତେବେଳେ ବି ଆକ୍ୟୁଜ୍ ଚାହିଁବ, କିଏ ବି ଆକ୍ୟୁଜ୍ ହେଉ, ସେ ଆକ୍ୟୁଜ୍ର ଗୋଟେ ବେସିକ୍ ହ୍ୟୁମାନ୍ ରାଇଟ୍ ଅଛି କି ତା ପାଖରେ ତା ଲୟର୍ର ପ୍ରେଜେନ୍ସ ଦରକାର ଅଛି, ଆଉ ମିଳିବ, ଦରକାର ହେବା ମାନେ ହେବ। କିନ୍ତୁ ସେ ଏଯାଏଁ ସେଟାକୁ ଦେଉନାହାନ୍ତି। 41D ବି କନଷ୍ଟାଣ୍ଟ ଭାଇଲେସନ୍ ହେଉଛି। 41D ଆଜ୍ଞା ଲେଖୁଛି ଯେ ରାଇଟ୍ ଅଫ୍ ଦ ଆକ୍ୟୁଜ୍ ଡ୍ୟୁରିଂ ଇଣ୍ଟରୋଗେସନ୍ ଫର୍ ପ୍ରେଜେନ୍ସ ଅଫ୍ ଲୟର୍, ସେଇଟା ହିଁ ସେମାନେ ଭାଇଲେଟ୍ କରୁଛନ୍ତି। ଆଜ୍ଞା, ଏଇଟା ବହୁତ ହି ବେସିକ୍ ଜିନିଷ, ଆମେ ଏଯାଏଁ 2 ଘଣ୍ଟା ହେଲାଣି ମୁଁ ଆଜ୍ଞା ତାଙ୍କୁ ଫୋନ୍ କରୁଛି, ଜଣାଉ ନାହାନ୍ତି, 3 ଦିନ ହୋଇଗଲାଣି ରିମାଣ୍ଡ ନେବାର, ସେମାନେ ନାହାନ୍ତି ଯେ କେଉଁଠି ଅଛି, କ'ଣ କରୁଛି, କ'ଣ ଅବସ୍ଥା, କିଛି ଜଣାଉ ନାହାନ୍ତି।